ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମୃତି ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଣିଛି ଶହୀଦ ମେଧାବୃତ୍ତି ସ୍କିମ୍, ଯେଉଁଟା ଆମର ହାତ ଖର୍ଚ୍ଚ ସ୍କିମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ନୂଆ ନୂଆ ଆରମ୍ଭ ହୋଇଛି। ସେ ବିଷୟରେ ଆପଣମାନଙ୍କୁ ଏହି ଭିଡ଼ିଓରେ କ'ଣ ରହିଛି, କେଉଁମାନେ ଆବେଦନ କରିପାରିବେ ଏବଂ କେଉଁମାନେ ଆପଣମାନେ କେମିତି ଆବେଦନ କରିବେ ଏବଂ ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଛୋଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତ ଏହା ତେବେ ଏଇ ଯୋଜନାଟି ଓଡ଼ିଶା ସରକାରଙ୍କର ଦ୍ୱାରା ଏବେ ଏବେ ଏଇ ବର୍ଷ ଲଞ୍ଚ ହୋଇଛି, ଯାହାକି ଆପଣମାନଙ୍କର କେବଳ ଜନଜାତି ତଥା ଏସ୍ ଟି ପିଲାମାନେ ହିଁ ଆବେଦନ କରିପାରିବେ, ଯେଉଁମାନେ ସ୍କୁଲ ଏବଂ କଲେଜରେ ପଢ଼ୁଛନ୍ତି। ସ୍କୁଲ ନବମ ଶ୍ରେଣୀ ଏବଂ କଲେଜ +2 ଫାର୍ଷ୍ଟ ଇୟର, ସେମାନେ ହିଁ ଏହାକୁ ଆବେଦନ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଥାନ୍ତି। ତ ଏଥିରେ ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ଼ କରାହେଇଛି ଆପଣଙ୍କର ଯେଉଁଟା ତାର ଆଡ଼ଭର୍ଟାଇଜମେଣ୍ଟ। ଏଥିରେ ଆପଣଙ୍କର 2024-25 ଶିକ୍ଷାବର୍ଷ ପାଇଁ ଏହାକୁ ଆରମ୍ଭ କରାଯାଇଛି। ଆପଣମାନେ ଯେଉଁମାନେ ଆବେଦନ କରିବେ, ସରକାରଙ୍କ ତରଫରୁ ଆପଣମାନଙ୍କୁ 5000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ। ଯେଉଁମାନେ କି ପିଲାମାନେ ହଇରାଣ ହେଉଥିଲେ, ପଢ଼ି ପାରୁନଥିଲେ, କ୍ଲାସ୍ ନବମରେ ପଢ଼ା ଛାଡ଼ି ଦେଉଥିଲେ କିମ୍ବା +2 ଫାର୍ଷ୍ଟ ଇୟର ପଢ଼ା ଛାଡ଼ି ଦେଉଥିଲେ, ସେଥିପାଇଁ ସରକାର ସେମାନଙ୍କୁ ପ୍ରୋତ୍ସାହନ ରାଶି ଦେବେ, ଯେଉଁଥିରେ କି ସେମାନେ ତାଙ୍କ ପଢ଼ିବାରେ ସାହାଯ୍ୟ ହୋଇପାରିବ। ତ ଆପଣମାନେ ଏଥିରେ 2025 ଅନୁସାରେ ଆପଣଙ୍କର 2,50,000 ଆର୍ଥିକ ଆପଣଙ୍କର ଇନକମ୍ ଥିବା ଦରକାର। ମାନେ ବାପା ମାଆଙ୍କର କିମ୍ବା ଗାର୍ଡ଼ିଆନ୍ ମାନଙ୍କର 2.5 ଲକ୍ଷ ଟଙ୍କା ଭିତରେ ଇନକମ୍ ଥିବା ଦରକାର। ଯଦି 2.5 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବ, ଆପଣମାନେ ଆବେଦନ କରିପାରିବେ ନାହିଁ। ସେକେଣ୍ଡ କଥା ହେଉଛି, ଏଥିର ଗୋଟେ ଭଲ ଜିନିଷ ଯେ ଆପଣମାନେ ଏହାକୁ ବାହାରେ କେଉଁଠି ଆବେଦନ କରିବାର ଆବଶ୍ୟକତା ନାହିଁ। ଆପଣଙ୍କ ସ୍କୁଲ ଏବଂ କଲେଜରେ ଯେଉଁମାନେ ଅଧିକାରୀ ଥିବେ, ଆବେଦନ କରୁଥିବେ, ସେଠି ନେଇ କଲେଜରେ ଆପଣଙ୍କର ଡକୁମେଣ୍ଟ ଡିପୋଜିଟ୍ କରିଦେଲେ ସେମାନେ ଆବେଦନ କରିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।